ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ୍ ବ୍ଲଗ୍କୁ welcome. ଆମେ ଏଠି ପହଞ୍ଚି ଯାଇଛୁ ମନାଲିରେ। ପ୍ରଥମେ ଆମେ ଟିକେ ଫ୍ରେଶ୍ ହୋଇଗଲୁ, ତାପରେ ଆମେ ବାହାରିଲୁ ଲୋକାଲ୍ ମାର୍କେଟ ବୁଲିବା ପାଇଁ। ଲୋକାଲ୍ ମାର୍କେଟରେ ପ୍ରଥମେ ଆମେ ହିଡ଼ିମ୍ବା ଦେବୀ ଟେମ୍ପୁଲକୁ ଗଲୁ। ସେ ଟେମ୍ପୁଲଟି ପୁରାତନ ମନ୍ଦିର ଭଳି ହୋଇଛି। ଆଉ ଆମେ ପ୍ରଥମେ ସେଠି ଲାଇନ୍ ଲଗାଇବାକୁ ପଡ଼ିଲା, କାହିଁକିନା ବହୁତ ଟୁରିଷ୍ଟ ଆସିଥିଲେ। ତ ଲାଇନ୍ ଲଗାଇବାକୁ ପଡ଼ିଲା ଆମକୁ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଗଲୁ ଭିତରକୁ। ଯେମିତି ବୈଷ୍ଣବ ଦେବୀଙ୍କ ପାଖରେ ବୈଷ୍ଣବ ଦେବୀ ଯେମିତି ଦେଖାଯାଆନ୍ତି, ସେମିତି ହିଡ଼ିମ୍ବା ଦେବୀ ବି ଦେଖାଯାଉଥିଲେ, ସେଭଳିଆ ଟାଇପ୍ର। ଭିତରକୁ କ୍ୟାମେରା ବା ଭିଡ଼ିଓ ଏଲାଉ ନାହିଁ ନା, ମୁଁ ବି କରିନାହିଁ, ଅଳ୍ପ କିଛି କରିଥିଲି ବାହାରୁ ଯା। ସାଇଡ଼୍ରେ ବି ସବୁ ଜୀବଙ୍କ ମୁଣ୍ଡ ଆଉ ସିଂହ ଲାଗିଥିଲା। ତା ଦେହରେ ମୋ ହଜବେଣ୍ଡ ହାତ ମାରୁଥିଲେ, ତ ମୁଁ ମନା କଲି, କ୍ୟାମେରା ଲାଗିଛି, you touch କର ନାହିଁ। ଜଣେ ଜଣେ କରି ଭିତରକୁ ଗଲୁ। ଜାଗାଟି ବହୁତ ସୁନ୍ଦର ହୋଇଥିଲା, ଦର୍ଶନ କଲୁ, ସେଠୁ ବାହାରି ଆସିଲୁ। ତାପରେ ଆମେ ଗଲୁ ମନୁ ଟେମ୍ପୁଲ। ମନୁ ଟେମ୍ପୁଲରେ ମୁଁ ଭିଡ଼ିଓ କରିପାରିଲି ନାହିଁ, ତ ଖାଲି ଫଟୋ ଅଛି ମୋ କତିରେ, ଲଗେଇ ଦେଇଛି, ଦେଖିନେବେ। ତାପରେ ଆମେ ଗଲୁ ବୁଦ୍ଧ ଟେମ୍ପୁଲ, ମନଷ୍ଟାର ବୁଦ୍ଧ ଟେମ୍ପୁଲ। ଏଠି ବହୁତ ସୁନ୍ଦର ହେଇଥିଲା ଟେମ୍ପୁଲଟା, କିଛି କ୍ଲିପ୍ସ ଅଛି। ତାପରେ ଆମେ ନେକ୍ସଟ ଗଲୁ ବନବିହାର। ବନବିହାରରେ କେବଳ ପାର୍କ ଟାଇପ୍ର ହୋଇଛି ଛୋଟ ଛୁଆଙ୍କ ପାଇଁ। ସେଠି ଆରାମସେ ଛୋଟ ଛୁଆମାନେ ଖେଳିପାରିବେ, ଖାଇବାର ଥିବ ତ ଖୋଇପାରିବେ ଛୋଟ ଛୁଆଙ୍କୁ। ତାପରେ ନେକ୍ସଟ ଆମେ ଗଲୁ ମଲ୍ ରୋଡ଼। ମଲ୍ ରୋଡ଼ଟା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ଆଉ ସେଠି ବି ବହୁତ ଫଟୋ ଭିଡ଼ିଓ ଟୁରିଷ୍ଟ ମାନେ କରୁଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଥିଲା। ସେଠି ଆମେ କିଛି କ୍ଲିପ୍ସ ନେଇଗଲୁ। ମୁଁ ବି ଏନ୍ଜୟ କରୁଥିଲି ବହୁତ, ମୁଁ ବି ଟିକେ କ୍ଲିପ୍ସ ନେଇଗଲି କିଛି। ଆମେ ସେଠୁ ପରଚେଜ୍ ବି କଲୁ। ତାପରେ ନେକ୍ସଟ ଆମେ ବାହାରିଲୁ ହୋଟେଲକୁ, କାହିଁକିନା ଇଭିନିଂ ହୋଇଯାଇଥିଲା ଆଉ ଥକି ବି ଯାଇଥିଲୁ। ସେଠି ଯାଇ ଟିକେ ଫଟୋ ଉଠେଇକି ଆମେ ଖାଇ ପିଇ ଦେଇକି ରେଷ୍ଟ କରୁଥିଲୁ। ତ ରାତି 3ଟାରୁ ସ୍ନୋଫଲ୍ ଷ୍ଟାର୍ଟ ହେଲା। ଆମର ବି ଆନିଭର୍ସରୀ ଥିଲା ନା, ତ ଆମେ ଏତେ ଖୁସି ହୋଇଗଲୁ ଯେ ଏତେ ସ୍ନୋଫଲ୍ ଦେଖିଲୁ। ତାପରେ ଆମେ ଭାବିଲୁ ଠାକୁର ଯେମିତି ଆମ ପାଇଁ ହିଁ ସ୍ନୋଫଲ୍ କରୁଛନ୍ତି। ଏତେ ହେଭି ସ୍ନୋ ହେଲା, ଜିନ୍ଦଗିର ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ସ୍ନୋଫଲ୍, ଲାଇଭ୍ ବି ଦେଖିଲୁ। ତ ଏତେ ମଜା ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଯେ କହିବା ମାନେ କହି ପାରିବିନି ମୁଁ, ସ୍ପିଚଲେସ୍। ଯେମିତି ଲାଗୁଥିଲା ଆମେ ସ୍ୱର୍ଗରୁ ଆସିଯାଇନି ତ, ସ୍ୱର୍ଗକୁ ଆସିଯାଇନି ତ ଆମେ, ଏତେ ସୁନ୍ଦର ଲାଗୁଥିଲା ସେଠି। ପାଟିରେ ଭାଷା ହିଁ ବାହାରୁ ନଥିଲା, ମାନେ ଏତେ ସୁନ୍ଦର, ମତଲବ ଏତେ ସୁନ୍ଦର ଲାଗୁଥିଲା। ତାପରେ ଆମେ କ'ଣ ଏନ୍ଜୟ କରୁଛୁ, ଆମଠୁ ଅଧିକ ଆମ ପୁଅ ବହୁତ ଏନ୍ଜୟ କରିଛି, ସିଏ ବହୁତ ମଜା କଲା। ଆଉ ସବୁ ଯେତେ ଜାଗା ବି ଆମେ ଯାଇଛୁ ଲାଇଫ୍ରେ, ଏଇଟା ପ୍ରଥମ ହେବ କି ମନାଲି ଆମେ ଯାଇଥିଲୁ ପ୍ରଥମେ। ତ ଏଠି ବହୁତ ମଜା କଲୁ ଆଉ ବହୁତ ଖୁସି ପାଇଲୁ। ଆଉ ଏଇଟା ମୋ ଜିନ୍ଦଗିର ସବୁଠୁ ଖୁସିର ମୁହୂର୍ତ୍ତ ଥିଲା ସ୍ନୋଫଲ୍ ହେଲା ଯେତେବେଳେ, କାହିଁକିନା ମୋ ଆନିଭର୍ସରୀ ଥିଲା। ତ ସ୍ନୋଫଲ୍ ଯେତେବେଳେ ହେଲା ତ ଆମେ ବହୁତ ଆହୁରି ବି ଏନ୍ଜୟ କଲୁ, ଖୁସି ହେଇଗଲୁ। ଆମେ ରାତି 3ଟାରୁ ସ୍ନୋଫଲ୍ରେ ଖେଳିଲୁ ପୁରା 8ଟା, ଦିନ 8ଟା 9ଟା ପର୍ଯ୍ୟନ୍ତ। ତାପରେ ଆମେ ବ୍ରେକଫାଷ୍ଟ କଲୁ, ଫେର ଆସିଲୁ ବ୍ରେକଫାଷ୍ଟ କରିକି ଟିକେ ଫ୍ରେଶ୍ ହେଇକି ଫେର ଆସିଲୁ। ଆସିକି ଫେର ଆମେ କିଛି ରିଲ୍ସ ଫିଲ୍ସ କଲୁ, ରିଲ୍ସ ଭିଡ଼ିଓ ବନେଇଲୁ। ଆଉ ତାପରେ ହେଉଛି ଆମକୁ ଲାଗୁଥିଲା ଯେମିତି ଆମେ ସ୍ୱର୍ଗରେ ଆସିଯାଇନୁ ତ। ଆଉ କେବେ ବି ମାନେ ଆମେ ସମସ୍ତେ କହିଲେ ତୁମେ ବହୁତ ଲକି କି ତୁମେ ଥିବାବେଳେ ସ୍ନୋଫଲ୍ ହେଲା। ବହୁତ ସୁନ୍ଦର ଥିଲା। ତାପରେ ମନ ତ କହୁଥିଲା କି ସ୍ନୋଫଲ୍ ଏମିତି ହେଉଥାଉ ଆଉ ଆମେ ବି ଏମିତି ଥାଉ। ହୋଟେଲକୁ ଆମେ ଯିବାକୁ ମନ ବି ହେଉନଥିଲା ଆମର। କିନ୍ତୁ କେତେ ସମୟ ଆମେ ସ୍ନୋଫଲ୍ରେ ରହିବୁ, ତ ଆମକୁ ଥଣ୍ଡା ବି ହେଇଯିବ ନା। ତ ଆମେ ପଳେଇଲୁ। ଶୁକ୍ରବାର ଦିନ ପୁରା ହେଲା 23 ଜାନୁଆରୀରେ, ଶନିବାର ଦିନ ସକାଳୁ ଯାଇ ସ୍ନୋଫଲ୍ ବନ୍ଦ ହେଲା। ତ ଆମେ ହୋଟେଲରେ ବସିକି ସିନେରୀ ଦେଖିଲା ଭଳି ଆମକୁ ଲାଗୁଥିଲା, ଦେଖୁଥିଲୁ ଆଉ ଏତେ ସୁନ୍ଦର ଲାଗିଲା। ଆମେ ଇମାଜିନ୍ ବି କରିନଥିଲୁ ଏମିତି ଆମକୁ ମାନେ ସ୍ନୋଫଲ୍ ଆମେ ଦେଖିବୁ, ଏମିତି ଏନ୍ଜୟ କରିବୁ। ତ ସେଠିକା ଲୋକାଲରେ ବି ମନା କରୁଥିଲେ କି ସ୍ନୋଫଲ୍ ଲେଖୁଛି ଗୁଗୁଲରେ ହେବ ବୋଲି, କିନ୍ତୁ ହେଉନାହିଁ। ତ ଆମେ ଭାବିଲୁ ତ ଆସିକି ବେକାର ହୋଇଗଲା, ସ୍ନୋଫଲ୍ ହେବନି। ତ ଲୋକଙ୍କର ବି ମନାଲି ଯିବାର କ'ଣ ଆଉ ଥାଏ, ମାନେ ଗୋଟେ ଇଚ୍ଛା ଥାଏ କେବଳ ସ୍ନୋଫଲ୍ ପାଇଁ ହିଁ ଯାଆନ୍ତି ମନାଲି। କିନ୍ତୁ ଆମକୁ ଯେତେବେଳେ ମନା କରିଦେଲେ ତ ଆମ ମନ ବି ଭାଙ୍ଗି ଯାଇଥିଲା। ତ ରାତି 3ଟାରୁ ପୁରା ଶୁକ୍ରବାର ଦିନ ବି ହେଲା, ତା ପରଦିନ ସକାଳୁ ଯାଇକି ଛାଡ଼ିଲା। ଗୁରୁବାର, ଶୁକ୍ରବାର, ଶନିବାର, ଗୁରୁବାର ରାତିରୁ ଷ୍ଟାର୍ଟ ହୋଇଗଲା। 23 ଜାନୁଆରୀରେ ପୁରା ସ୍ନୋଫଲ୍ ହେଇଛି। ଆମେ ବି ତାପରେ ଆମେ ଆନିଭର୍ସରୀ କେକ୍ କାଟିଲୁ। ତା ବାପା ଯାଇ ସ୍ନୋଫଲ୍ରେ ଟିକେ ଭିଜିକି ଫେର ନେଇକି ଆସିଲେ କେକ୍। ଏଠି ଆମେ କେକ୍ କାଟିଦେଲୁ ଆନିଭର୍ସରୀ ପାଇଁ। ମୁଁ ମନା କରୁଥିଲି ଯାଅନି, ଏତେ ଜୋରସେ ସ୍ନୋଫଲ୍ ହେଉଛି, ତ ଆମେ ଏମିତି ହିଁ ମନେଇ ଦେଇଛନ୍ତି, ଆଉ ଯାଅନି। ତ ସେ କହିଲେ ନା, ଟିକେ କେକ୍ ନ କାଟିଲେ ଭଲ ଲାଗିବନି। ତ ମୁଁ ବୁଝିକି ମୁଁ ଏଠି କେଉଁଠି ସପ୍ ଅଛି ମୁଁ ନେଇ ଆସିବି। ସେଠି ଯାଇ ସପ୍ରୁ ନେଇ ଆସିଲେ। ତ ଆମେ ତା ପରଦିନ ଚେକ୍ ଆଉଟ୍ କରିକି ଆସିଲା ବେଳେ ଏମିତି ଦୃଶ୍ୟ ଥିଲା। ବହୁତ ଲୋକ ହଇରାଣ ହେଉଥିଲେ ମନାଲିରେ। ତ ଏବେ ତ ଜାଣିଥିବେ କି ଲାଗିଯାଇଛି, ହାଇ ଆଲର୍ଟ ଲାଗିଯାଇଛି। ତ ଆମେ ଠାକୁରଙ୍କ ଦୟାରୁ ଆମେ ଭଲ ଭଲ ବାହାରିକି ପଳେଇ ଆସିଲୁ ଠିକ୍ ଟାଇମ୍ରେ। 1.5 କିଲୋମିଟର ଆମେ ଚାଲିକି ଆସିଛୁ ବରଫରେ, ବହୁତ କଚଡ଼ା ବି ଖାଇଛୁ। ଖାଇଲା ପରେ ଆମକୁ ଗାଡ଼ି ମିଳିଗଲା, ସେଠୁ ଆମେ ବସ୍ ଧରି ନେଲୁ। ବସ୍ 5ଟାରେ ଥିଲା, ଲେକିନ୍ ଆମକୁ 10ଟାରେ ଆସିବାକୁ ପଡ଼ିଲା। ବହୁତ ଲୋକ ଫସିଥିଲେ, ସେମାନେ ଆସିଲେ। ତାପରେ ଆମେ ବାହାରିକି ପଳେଇ ଆସିଲୁ। ଠାକୁରଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଗଲୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆମ ଲକ୍ ଭଲ ଥିଲା ତ ଆମେ ପଳେଇ ଆସିଲୁ। ତ ଆସିଲା ବେଳେ ଦେଖିଲୁ ଯେ ବହୁତ ଲୋକ ଚାଲି ଚାଲି ବସ୍ ପାଖରୁ ହୋଟେଲକୁ ଯାଉଛନ୍ତି, ଆଉ କିଛି ଲୋକ ବସ୍ ପାଖରୁ ଫେରି ବି ଆସୁଛନ୍ତି ଦିଲ୍ଲୀ। କାଇଁ ଦିଲ୍ଲୀରୁ ବହୁତ ଲୋକ ପଳେଇଥିଲେ ମନାଲିକୁ। ୱିକେଣ୍ଡ ଥିଲା, ତାପରେ ସ୍ନୋ ବି ହେଉଛି ଶୁଣିକି ସବୁ ପଳେଇ ଯାଇଛନ୍ତି। ଆଉ ଯାଇକି ଫସିଗଲେ ସେଠି। ବହୁତ ଗାଡ଼ି ବି ଲାଗିକି ରହିଥିଲା ସେମିତି, ତା ଭିତରେ ଲୋକ ବି ରହିଛନ୍ତି, ସେମିତି ଥିଲେ। ଆମେ ଦେଖିକି ବି ବହୁତ ଦୁଃଖ ଲାଗିଲା। ଏମାନେ ଚାଲି ଚାଲିକି ଆସୁଛନ୍ତି, ବରଫରେ ଚାଲିବା ବହୁତ କଷ୍ଟ। ଆଉ ପ୍ଲେନ୍ ଜୋତାରେ ବାର ବାର ପଡ଼ିବାକୁ ପଡ଼ିଯିବ, ବାର ବାର ପଡ଼ିଯାଆନ୍ତି। ଆମେ ବହୁତ କଚଡ଼ା ଖାଇ ଖାଇକି ଆଇଛୁ। 1.5 କିଲୋମିଟର ଆମେ ଆସିଛୁ, କଚଡ଼ା ଖାଇଛୁ। ସେମାନେ 25ରୁ 30 କିଲୋମିଟର ଚାଲିକି ଯାଇଛନ୍ତି ହୋଟେଲ ପାଖକୁ। ହୋଟେଲରୁ ବି କିଛି ଲୋକ ବାହାରିକି ଆସିକି ବସ୍ ପାଖକୁ ଆସିଛନ୍ତି ସେମିତି 25-30 କିଲୋମିଟର ଚାଲିକି, ଖାଲି ଟିକେ ସ୍ନୋ ଦେଖିବା ପାଇଁ। କେତେ କଷ୍ଟ କରୁଛନ୍ତି ଲୋକମାନେ, ଆମେ ଦେଖିକି ଦୁଃଖ ଲାଗୁଥିଲା ଆମକୁ ତ। କିନ୍ତୁ ଜାଗାଟି ପୁରା ସିନେରୀ ଭଳି ଲାଗୁଥିଲା, ଯେମିତି ଅନୁଭବ ହେବ କି ଆମେ ସ୍ୱର୍ଗକୁ ପଳେଇ ଆସିଛୁ। ରହିଲି, ନମସ୍କାର।